2 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଶେଷରେ ଅନ୍ୟତ୍ର ବିବାହ ହେଲେ ପ୍ରେମିକ। ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର ବାରଣ୍ଡାରେ ବସି ରହିଥିବା ଦେଖିବାକୁ ମିଳିଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଗ୍ରାମରେ। ସାହିର ଗଗନ ବଡ଼ତ୍ୟା ଦୀର୍ଘଦିନ ଧରି ମିସ୍ତ୍ରୀ କାମ କରନ୍ତି ଏବଂ ତାଙ୍କ ସହଯୋଗୀ ଭାବେ ଝୁନୁ ନାୟକ କାମ କରନ୍ତି। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଦୀର୍ଘ 9 ବର୍ଷ ହେବ ପ୍ରେମ ସମ୍ପର୍କ ରଖିବା ସହିତ ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଆସୁଥିଲେ। କିନ୍ତୁ ଝୁନୁକୁ କୌଣସି କଥା ନ ଜଣାଇ ଗଗନ ଗତ 26 ତାରିଖ ଦିନ ଅନ୍ୟତ୍ର ବିବାହ କରିଥିବା ଖବର ପାଇବା ପରେ ଝୁନୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ଝୁନୁ ତାଙ୍କ ପ୍ରେମିକ ଗଗନଙ୍କ ଘର ଆଗରେ ନ୍ୟାୟ ଦାବିରେ ବସି ରହିଥିବା ବେଳେ ପୋଲିସ ଖବର ପାଇ ପ୍ରେମିକା ଝୁନୁଙ୍କୁ ତଦନ୍ତ ଲାଗି ଥାନାକୁ ନେଇଛି। ଅନ୍ୟପଟେ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ଝୁନୁ। ମୁଁ ଝୁନୁ ନାୟକ, ଆଙ୍କ ହାତରେ ମିଶିକି କାମ କରେ। ଆଙ୍କର ସାର କ'ଣ କାମ କରେ? ତା ନାଁ କ'ଣ? ତା ନାଁ ଅଭିମନ୍ୟୁ ବାର୍ତ୍ତିଆର ପୁଅ ଗଗନ ବାର୍ତ୍ତିଆ। ମିସ୍ତ୍ରୀ କାମ କରନ୍ତି, ମୁଁ ତାଙ୍କ ହାତରେ ଲେବର କାମ କରେ। 9 ବର୍ଷ ହେଲା କାମ କରୁଥିଲି। ସେ ମୋତେ ଭଲ ପାଇ ବାହା ହେଲେ କହିଲେ ମୋ ଭଉଣୀ ଗଲା ପରେ ମୁଁ ତତେ ରଖେ। ଆଉ ତୁ ବ୍ୟସ୍ତ ନା, ତୁ ଏବେ କାମ କରେ ଥା, ମୁଁ ଆମ ଘରେ ଥିଲି। ସୁବିଧା ସୁବିଧାରେ ସବୁ ଦିଆ ନିଆ ମୁଁ କରିବି, ତୁ ମୋତେ ସୁବିଧା ସୁବିଧାରେ ଦିଆ ନିଆ କରିବୁ। ମୁଁ ହଁ କରିଥିଲି। ସେ ହଠାତ୍ ସେ ପରଦିନ 26 ତାରିଖରେ ବାହା ହେଇଗଲି। କେତେ ବର୍ଷ ସହିତ ତୁମର ସମ୍ପର୍କ ଥିଲା? 9 ବର୍ଷ ହେଲେ। ବାହା କେଉଁଠି ହେଲେ? କର୍ଣ୍ଣାଟକ। କେବେ ବାହା ହେଇଥିଲେ? ପରଦିନ। ପରଦିନ ତୁମେ ବାହା ହେଲ? ସେ ଆଉ ଗୋଟେ ବାହା ହେଇଥିଲେ। ତୁମେ କାହା କେବେ ବାହା ହେଇଥିଲେ? ଘର ଆଗରେ ବସୁଛନ୍ତି, କିଛି ଅଭିଯୋଗ କରୁଛନ୍ତି। ପ୍ରମାଣ ଅଛି ଆପଣଙ୍କ ପାଖରେ? ପ୍ରମାଣ ତାର ପାସପୋର୍ଟଟା ଅଛି ମୋ ପାଖରେ, ଆଉ ତାର କ'ଣ ଡ୍ରାଇଭିଂ ଲାଇସେନ୍ସ। ବିବାହ ହେଇଥିଲେ ହେଲେ ଆପଣ ସେ ପ୍ରମାଣ ରଖିଛନ୍ତି ନା? ଏବେ କ'ଣ ଚାହୁଁ? ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।